ସାଙ୍ଗମାନେ, ଖରାଦିନ ତ ଆସିଲାଣି, ସମସ୍ତଙ୍କ ଘରେ ବଡ଼ି ପରା ନିଶ୍ଚୟ ହେଉଥିବ। ମୁଁ ବି ଅଲରେଡ଼ି ଥରେ ବଡ଼ି ପାରି ସାରିଥିଲି। ବଡ଼ିରେ ବିରି ବାଟିବା, ବିରି ଫେଣିବା ସବୁ କାମ ମୋତେ ଆସେ, କିନ୍ତୁ ମେନ୍ ହେଲା ବଡ଼ି ପରା ଆସେନି। ଏଠି ପତିଦେବ ମୋତେ ହେଲ୍ପ କରୁଛନ୍ତି ବଡ଼ି ପରାରେ। ଫାଇନାଲି ଆମର ବଡ଼ି ଫାଇନାଲି ସରିଗଲା। ତାପରେ ଏଠି ହେଲା 8 ଦିନ ହେଲା ଆଇଁଷ ଯେହେତୁ ଖାଇନି, ବାଗେଇକି ଆଜି ଆଇଁଷ ଗୋଟେ ଜମାଣିଆ ମାଡ଼ଟେ ହବ। ଆଉ ଶୁଖୁଆ, ଅଣ୍ଡା, ମାଛ ଏମିତି କେତେ କ'ଣ ରାନ୍ଧିଛି। ଆଗକୁ ଦେଖି ଚାଲନ୍ତୁ, ମୁଁ ଆହୁରି ବି ଆଇଁଷ ରାନ୍ଧିଛି। ବାଗେଇକି 8 ଦିନର ଖାଇବା ଗୋଟେ ଦିନରେ ହିଁ ମୁଁ ଆଜି ଖାଇବି। ଏଠି ହେଲା ମିଟୁକୁ ବହୁତ ଜୋରେ ଗରମ ହେଉଥିଲା ତ, ତାକୁ ଟିକେ ଗାଧେଇ ଦେଲି। 3 ଦିନ ହେଲାଣି ମୁଁ 4ଟା ବେଳେ ମିଠା ମକା ଖାଉଛି। ପତିଦେବ ମୋତେ ଥଟ୍ଟା କରିକି କହୁଛନ୍ତି, ଆଉ 5 ଦିନ ରଖି ରଖି ତାକୁ ଖାଅ। କ'ଣ କରିବି, ମୋତେ ତ ବହୁତ ଭଲ ଲାଗେ। ଏଠି ହେଲା ମୋର ରାତିରେ ଚିକେନ୍। ଚିକେନ୍କୁ ମୁଁ ଏମିତି ମ୍ୟାରିନେଟ୍ କରିକି ଥୋଇ ଦିଏ, କାହିଁକିନା ଏମିତି ମ୍ୟାରିନେଟ୍ କଲେ ହିଁ ତା ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସେ। ରାତିରେ ରୁଟି ଆଉ ଚିକେନ୍ କଷା। ସାଙ୍ଗମାନେ, ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।